ଆଉ ଭାଇ କଣ ନେବେ? ଗୋଟେ ମୋବାଇଲ ନେବାର ଅଛି ଭାଇ। ଫାଇନାନ୍ସ ନା କ୍ୟାଶ ରେ? କ୍ୟାଶ ରେ ଭାଇ କୋଉ ମଡେଲ ଆପଣ ନେବେ? ଭାଇ ମୋର Oppo F27 Pro Plus ଟା ଦରକାର ଅଛି। ସେଇଟା କଣ ପାଇଁ? ଆମର ତ Vivo ର ଅଛି, Tecno ଅଛି, ଅଲଗା Realme ଭାଇ ଅଛି। ମୁଁ ସେଇ ମୋବାଇଲ ଟା ତମର ଗୋଟେ YouTube ଚ୍ୟାନେଲ ଅଛି ନା, ସେଇ ମାଧ୍ୟମରେ ଦେଖିକି ଭାଇ ଆସିଛି। କାରଣ ମୁଁ ଭାଇ ନୟାଗଡ଼ରୁ ଆସିଛି। ନୟାଗଡ଼ରୁ? ବୁଝିଲେ କି? YouTube ଚ୍ୟାନେଲ ଦେଖି? ହଁ ତ କେମିତି କଣ ଆସିଲେ ଆପଣ? ଭାଇ ମୁଁ ସୁନ୍ଦରଗଡ଼ ଥିଲା ଗୋଟେ କାମକୁ ଆସିଥିଲି। ତାପରେ ଦେଖିଲି ଲୋକେସନରେ ଭିଡ଼ିଓଟା ତ ଦେଖିଥିଲି ୟୁଟ୍ୟୁବ ମାଧ୍ୟମରେ। ଲୋକେସନ ମାରିଲି, ଦେଖିଲା କି ଡୁଡକା ଅଞ୍ଚଳ ଡୁଡକା ଦେଖିଲି, ଲୋକେସନ ମାରି ଆସିଲି, ଆପଣଙ୍କ ଦୋକାନ ଦେଖିଲି। ଆଉ ତ ଭାଇ ଆପଣ ଏତେ ଦୂରରୁ ଆସିଲେ ବହୁତ ଖୁସି ଲାଗିଲା। ତ ଆପଣ F27 Pro Plus କୁ ନେବେ ତ? ଭାଇ ମୋର ସେଇଟା ହିଁ ଦରକାର, ସେଇ ମଡେଲ Oppo F27 Pro Plus ଟା ହିଁ ଦରକାର। କାରଣ ସେଇଟା ମୁଁ ଭାଇ ତମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ଦେଖିଲି, କାରଣ ୱାଟର ପ୍ରୁଫ୍ ବି ଅଛି। ତାପରେ ଦେଖିବାକୁ ଗଲେ ଡ୍ୟାମେଜ ବି ହେଲେ ବି ଏତେ ଭାଙ୍ଗେନି, ଡ୍ୟାମେଜ ହୁଏନି। ତାପରେ ଦେଖିବାକୁ ଗଲେ ସେ ମୋବାଇଲଟା ଭାଇ ବହୁତ ତାର ବିଲ୍ଡ କ୍ୱାଲିଟିଟା ବହୁତ କିଛି ଅଛି। ତ ଇଏ ହେଉଛି ତାର ଡେମୋଟା F27 Pro Plus ର। ହଁ ଭାଇ, ଭାଇ ମୋର ଏଇ ମଡେଲଟା ହିଁ ଦରକାର, ଏଇ କଲରଟା ହିଁ ସେମ୍ କଲର, ସେମ୍ ମଡେଲ, ସେମ୍ ମୋବାଇଲ। ଠିକ ଅଛି, ପିଙ୍କ କଲର। ପିଙ୍କ କଲର। ତ ଭାଇ ଆମର F27 Pro Plus ପସନ୍ଦ କରିଛନ୍ତି। ତ ଭାଇ ଏ ନିଅନ୍ତୁ ଆପଣଙ୍କର F27 Pro Plus। ତ ଆପଣ ଏତେ ଦୂରରୁ ଆସିଲେ ବହୁତ ଖୁସି ଲାଗିଲା, ଆଉ ଆମ ଚ୍ୟାନେଲକୁ ଦେଖିକି ଆସିଥିବାରୁ ତ ଆପଣଙ୍କୁ ଗୋଟେ ଛୋଟ ଗିଫ୍ଟ ଆମ ତରଫରୁ, SPS ମୋବାଇଲ ତରଫରୁ ଗୋଟିଏ ବୋଟର ସ୍ମାର୍ଟ ୱାଚ୍, ତା ସହିତ ଗୋଟେ ବୋଟର ଲେଗ୍ ବ୍ୟାଣ୍ଡ। ତାପରେ ଭାଇ ସତ କଥା କହିବାକୁ ଗଲେ SPS ମୋବାଇଲ ସବକୁ ଆସିକି ଆପଣଙ୍କୁ କେମିତି ଲାଗିଲା? ଭାଇ ମୁଁ ବହୁତ ଖୁସି, କାରଣ ମୁଁ ଭାଇ ୟୁଟ୍ୟୁବରେ ଦେଖିଥିଲି ଆପଣମାନେ ସମସ୍ତେ ଗିଫ୍ଟ ଦିଅନ୍ତି। ମୁଁ ଭାବୁଥିଲି ହଁ ଭାଇ ସତରେ ଦେଉଛି ମିଛରେ ଦେଇଛି କିଏ ଜାଣିଛି। ସେଥିପାଇଁ ମୁଁ ଭାବିଲି ଥରେ ଯାଇ ଟ୍ରାଏଲ୍ କରେ କି ମିଳୁଛି କି, ବିଶ୍ୱାସ ହଉନି ନା ସତରେ ୟୁଟ୍ୟୁବରେ। ତାପରେ ଆସି ଦେଖୁଛି ଭାଇ ସତରେ ଗିଫ୍ଟ ଦେଉଛି ଆପଣ। ମୁଁ ଏତେ ବାଟରୁ ଆସିଛି ଭାଇ ବହୁତ। ତ ଭାଇ ଆମ ଭିଏସ୍ ମାନଙ୍କୁ କଣ କହିବେ ଆପଣ? ମୁଁ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ବି ଆସନ୍ତୁ SPS ମୋବାଇଲକୁ, ଆଉ ନାନା ପ୍ରକାର ଗିଫ୍ଟ ନେଇକି ଯାଆନ୍ତୁ। ଆଉ ମୁଁ ଭାଇ ଦେଖ ଏତେ ନୟାଗଡ଼ରୁ ଆସିଛି, ଆପଣମାନେ ବି ଆସନ୍ତୁ SPS ମୋବାଇଲକୁ, ଆଉ ଢେର ସାରା ଗିଫ୍ଟ ନେଇକି ଯାଆନ୍ତୁ। ଆଉ ମୋବାଇଲ ବି ପ୍ରାଇସ୍ ବି ଭଲ ପ୍ରାଇସ୍ରେ ନିଅନ୍ତୁ। ଆଉ ଆପଣ ଏତେ ଦୂରରୁ ଆସିଲେ ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିକି ତ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଭାଇଙ୍କ ଭଳିଆ ଢେର ସାରା ଗିଫ୍ଟ ନେଇକି ଯାଆନ୍ତୁ ଭଲ ପ୍ରାଇଜରେ SPS ମୋବାଇଲ। ଭାଇ ଏତେ ଦୂରରୁ ଆସିଲେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ।